ମା ଗରମ ଫ୍ରେଶ ଆଳୁଦମ ଦହିବରା ଆପଣ ଦେଖିପାରୁଥିବେ ଏଇଠି ଲେଖା ହେଇଛି ଗରମା ଗରମ ଫ୍ରେଶ ଆଳୁଦମ ଦହିବରା ଆଉ ଆଳୁଦମ ଦହିବରାର କଥା ଆମେ ସମସ୍ତେ ଜାଣିଛୁ କାହିଁକି ନା ସବୁ ଓଡ଼ିଆଙ୍କର ଇଏ ହେଉଛି ପ୍ରିୟ ଖାଦ୍ୟ କିନ୍ତୁ ଏହି ଆଳୁଦମ ଦହିବରାର କିଛି ନିଆରା ରହିଛି କାହିଁକି ନା ଏଠି ଯେଉଁ ଲୋକମାନେ କାମ କରୁଛନ୍ତି ଦୀର୍ଘଦିନ ଧରିକି ଯେତେବେଳେ ମହାମାରୀ ହୋଇଥିଲା ସେତେବେଳେ ତାଙ୍କର ଜୀବନ ଜୀବିକା ଚାଲିଯାଇଥିଲା ଆଉ ବର୍ତ୍ତମାନ ସ୍ଥିତିରେ ସେମାନଙ୍କୁ ରୋଟାରୀ ପକ୍ଷରୁ ସୁବିଧା ଯୋଗାଇ ଦିଆଯାଇଛି ଏବଂ ସେମାନଙ୍କୁ ରୋଜଗାରର ମାଧ୍ୟମ ଯୋଗାଇ ଦିଆଯାଇଛି କି ସେମାନେ ଏଠି ବିକ୍ରି କରିବେ ଏବଂ ଦୁଇ ପଇସା ରୋଜଗାର କରିପାରୁଥିବେ ଏଠି ଦେଖିପାରୁଥିବେ ଆପଣମାନେ ଗରମା ଗରମ ଆଳୁଦମ ରହିଛି ଦହିବରା ରହିଛି ତା ସାଙ୍ଗକୁ ବିଭିନ୍ନ ଆଇଟମ୍ ମଧ୍ୟ ରହିଛି ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଭାଇ ଗରମା ଗରମ ଆଳୁଦମ ଦହିବରା ଶୁଣିଲେ ପାଟିରୁ ଲାଳ ବାହାରି ଆସୁଛି କିନ୍ତୁ ଏହାରି ସମୟରେ ଯଦି କହିବା ଆପଣମାନେ ଏହାକୁ କେମିତି ଆରମ୍ଭ କଲେ ଆଉ ୟା ସମୟରୁ କ'ଣ ବେପାର କରୁଥିଲେ ଆଗରୁ ଆମେ ତ ଗାଁରେ ବୁଲୁଥିଲୁ କିଛି କାମଧନ୍ଦା ନଥିଲା କରୋନା ସମୟରେ ଗାଁରେ ବେକାର ହେଇ ବୁଲୁଥିଲୁ ଏଠି ଆସିକି ଏଠି ସାର ଦେଲେ ଚାକିରି ଏଠି କାମ କରିବୁ ଭଲ ନିଜେ ଖୁସି ଆନନ୍ଦ ହେଉଛୁ କେମିତି କ'ଣ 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 ଆଇଟମ୍ ରଖିଛନ୍ତି କ'ଣ କ'ଣ ବିକ୍ରି କରିବେ କ'ଣ କ'ଣ ଚିନ୍ତା କରିବେ ଦହିବରା ଘୁଗୁନି ଆଳୁଦମ ଆଉ ମାଲପୁଆ ହେଇନି ଆସିବ ଆଗକୁ ନିହାତି ଭାବରେ ଶୁଣୁଥିଲେ କି ମହାମାରୀ ସମୟରେ ସେମାନେ ଘରେ ରହିଥିଲେ ଏବଂ ଜୀବନ ଜୀବିକା ହରାଇ ବସିଥିଲେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଭାଇ ୟା ପୂର୍ବରୁ କ'ଣ କରୁଥିଲ ଆଉ ଏବେ କିଏ ସାହାଯ୍ୟ କରିଛି କ'ଣ ରୋଜଗାର କରିବ ଆଉ କେମିତି କ'ଣ ଚିନ୍ତା କରିଛ ଆଜ୍ଞା ଏମିତି ତ ସାର ଡାକିଲେ ଆମେ ବୁଲୁଥିଲୁ ଆଉ ବେପାର ବୁଝୁ କିଛି ଗାଁରେ କରୁଥିଲୁ ଆଉ ସାର କଲେ ବସିଛ କାହିଁକି ଆଉ ଗାଁରେ ତ କିଛି କରିପାରୁନ ଆଉ ଭୁବନେଶ୍ୱରକୁ ଆସିକି କିଛି ବେପାର ପତ୍ର କର ଆପଣ ପିଲାଙ୍କୁ ପୋଷ ଦେଖିପାରୁଥିଲେ ୟା ପୂର୍ବରୁ ସେମାନେ ଗାଁରେ ଯେଉଁ ରହିଥିଲା ଗାଁରେ ବୁଲୁଥିଲେ ଏବଂ ଗାଁରେ ତାଙ୍କର କିଛି ରୋଜଗାର ହୋଇପାରୁନଥିଲା ଆଜି ଏହା ଇନାଗୁରେସନ୍ ହେଇଛି ଯେଉଁ ରହିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହିଛି ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏଠି କିଭଳି ଭାବରେ ଯେଉଁ ରହିଛି ଜିନିଷ ସବୁ ବିକ୍ରି କରାଯାଉଛି କେମିତି କରାଯାଉଛି ଆମେ ପ୍ରତିକ୍ରିୟା ନେବା ମ୍ୟାଡ଼ାମ୍ କ'ଣ କହିବେ ଆରମ୍ଭ କରାଯାଇଛି ନୂଆ ଭାବରେ ଆମେ ପୂର୍ବରୁ ବି ମଧ୍ୟ ଦେଖିଛୁ ଏମିତି ଅନେକ ପ୍ରୋତ୍ସାହନ ଦିଆଯାଇଛି ଯେଉଁମାନେ ଗାଁରେ ବେକାରୀ ଯୁବକ ଯୁବତୀ ଥିଲେ ସେମାନଙ୍କୁ ବର୍ତ୍ତମାନ ସେମାନଙ୍କୁ ରୋଜଗାରର ବାଟ ଫିଟାଇଛି କେମିତି କ'ଣ ୟାକୁ ଦେଖୁଛନ୍ତି ଆଉ କ'ଣ ଲକ୍ଷ୍ୟ ରହିଛି ଆମର ଯେତେବେଳେ କରୋନା ପ୍ୟାଣ୍ଡେମିକ୍ ହେଲା ସେଇ ଟାଇମ୍ରେ ସ୍ୱହାର ମିଶନ ଆମେ ଷ୍ଟାର୍ଟ କଲୁ ଲାଇଭଲିହୁଡ଼ ମିଶନ କାରଣ ଆପଣମାନେ ଦେଖିଥିବେ ଯେତେବେଳେ କରୋନା ପ୍ୟାଣ୍ଡେମିକ୍ ହେଲା ସେତେବେଳେ ବହୁତ ଜଣ ତାଙ୍କର ଚାକିରି ହରାଇଥିଲେ ବହୁତ ଜଣ ମାନେ କିଏ ଚାକିରି ପାଉନଥିଲେ କିଏ ତାଙ୍କର ଖାଇବା ପାଇଁ ଘରେ ନଥିଲା ତ ସୋ ଆମାଇ ଫାଉଣ୍ଡେସନ୍ ବେସିକାଲି ଆମର ମିଶନ ହେଉଛି ହଙ୍ଗର ଫ୍ରି ଓଡ଼ିଶା ଇନିସିଏଟିଭ 2030 ସୁଦ୍ଧା ଆମେ ଚାହୁଁଛୁ କେମିତି ଆମର ଓଡ଼ିଶାରୁ ହଙ୍ଗର ହିଁ ହଟିଯାଉ ତ ସେଥିପାଇଁ ଆମେ ଭାବିଲୁ ଗୋଟେ ଏମିତି କିଛି କାର୍ଯ୍ୟକ୍ରମ କରିବା ଖାଦ୍ୟ ସହିତ ଗୋଟେ ଲାଇଭଲିହୁଡ଼ ମିଶନକୁ ଲଞ୍ଚ କରିବା ତ ସେଇଥିପାଇଁ ଆମେ ଏମିତି ଛୋଟ ଛୋଟ ଫୁଡ଼୍ କାର୍ଟ ପ୍ରଥମେ ଲଞ୍ଚ କଲୁ ଥ୍ୟାଙ୍କସ୍ ଟୁ କମିଶନରେଟ୍ ପୁଲିସ ଯିଏକି ଆମକୁ ପରମିଶନ ଦେଲେ ବିଭିନ୍ନ ଜାଗାରେ ଆମେ ଆଜି 20ତମ କାର୍ଟ ଆମର ଲଞ୍ଚ କରାଉଛୁ ତ ବେସିକାଲି ଏହାଦ୍ୱାରା କ'ଣ ହେଲା ବିଭିନ୍ନ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି କି ଡିପ୍ରାଇଭ୍ଡ ପିପୁଲ ମାନେ ଅଛନ୍ତି ଛୋଟ ଛୋଟ ଉଦ୍ୟୋଗ ଭଳିଆ ସେମାନେ କରିପାରିଲେ ପ୍ଲସ୍ ଆମେ କହିଲୁ ଯେ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ଅନହାଇଜିନିକ୍ ଅଛି ସେଇଟା ଅନହାଇଜିନ୍ ନୁହେଁ ଆମର କିଚେନ୍ ଯେଉଁ କମ୍ୟୁନିଟି କିଚେନ୍ ଅଛି ଆମେ ତା ଦେହରେ ରାନ୍ଧିକି ଦେଉ ଏଥିରେ ଆପଣ ଦହିବରା ଆଳୁଦମ କଟକର ଦହିବରା ଆଳୁଦମ ଫେମସ୍ ଆମର ମୟୂରଭଞ୍ଜର ମୁଢ଼ି ମାଂସ ସୋ ଯେଉଁ ଦେଶୀ ଖାଇବା ଅଛି ମାଲପୁଆ ଏହିସବୁ ଜିନିଷ ଲୋକ ପସନ୍ଦ କରନ୍ତି ଗୋଟେ ହାଇଜିନିକ୍ରେ ରାସ୍ତା କଡ଼ରୁ ପାଉଛନ୍ତି ମାନେ ସେଇଟା ଗୋଟେ ବହୁତ ଭଲ ତାଙ୍କ ପାଇଁକି ଖୁସି ହେଲେ ଆଉ ପର୍ ଡେରେ ସେମାନେ ଯେତେବେଳେ 1,000-1.5 ହଜାର ଟଙ୍କା ଘରକୁ ନେଇକି ଯାଉଛନ୍ତି ତ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ତ ଆମର ଏଠି ବ୍ଲାଇଣ୍ଡ ମ୍ୟାନେଜ୍ ଅଛନ୍ତି ସେମାନେ ବି ଯୋଡ଼ି ହେଇଛନ୍ତି ସୋ ଏଇଟା ଗୋଟେ ବହୁତ ଭଲ ଆଗାମୀ ଦିନରେ ଆମେ 100ଟା କାର୍ଡ ଲଞ୍ଚ କରିବାର ଭୁବନେଶ୍ୱରରେ ପ୍ଲାନ୍ ଅଛି ମ୍ୟାଡ଼ାମ୍ କେମିତି କ'ଣ ଯେତେବେଳେ ଚିନ୍ତା କଲେ ମ୍ୟାଡ଼ାମ୍ଙ୍କ ପକ୍ଷରୁ ଯେତେବେଳେ କଥା ଗଲା କ'ଣ ଚିନ୍ତା କଲେ ସ୍ପନ୍ସର କରିବା କଥା କୁହନ୍ତୁ ଗୋଟେ ହେଭି ଏମାଉଣ୍ଟ ରହିଛି ଏବଂ ଏଇ କଥାଟା ଶୁଣିଲୁ କି ଏତେ ହାଇଜିନିକ୍ ଅଛି ଆଉ ଏତେ ଭଲ ଭାବରେ ଏମ୍ପ୍ଲୟମେଣ୍ଟ ମିଳୁଛି ଲୋକମାନଙ୍କୁ ମାନେ ଦେ ଦୋଜ୍ ପିପଲ୍ ହୁ ଆର୍ ଅନଏମ୍ପ୍ଲୟଡ଼୍ ସେମାନଙ୍କୁ ଏକ ମିନିଟ୍ ସେମାନଙ୍କୁ ମାନେ କାମ ମିଳୁଛି ସେଥିପାଇଁ ମୋ ଶାଶୁ ମା' ପାଖରେ ଏଇଟା ଆମ କ୍ଲବ୍ରୁ ବି ଅଛି ଅର୍ଗାନାଇଜେସନ୍ ସୋୟା ସାଙ୍ଗେ ମିଶିକି ଆମେ ଏଇଟା ଆମେ କାର୍ଡ଼ଟା ଦୁଇଟା ମାନେ ଡୋନେଟ୍ କଲୁ ଶାଶୁଙ୍କ ନାଁରେ ଡୋନେଟ୍ କରାହେଇଛି ମ୍ୟାଡ଼ାମ୍ ଆପଣଙ୍କୁ ନେଇକି ବହୁ ଡୋନେଟ୍ କରିଛନ୍ତି କେମିତି କ'ଣ ଦେଖୁଛନ୍ତି ଏହାକୁ ଏବଂ ଏହା ଫଳରେ ଯେଉଁ ରହିଛନ୍ତି 2ରୁ 4 ଜଣ ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ ରୋଜଗାର କ୍ଷମ ନଥିଲେ ସେମାନେ ରୋଜଗାର ପାଉଛନ୍ତି କେମିତି ଦେଖୁଛନ୍ତି ଏହାକୁ
अगर देखेंगे तो यहाँ पे जो लोग थे बाहर घूम रहे थे, उन लोगों के पास नौकरी नहीं था, जॉब नहीं था, और अब मैडम की वजह से, आपके वजह से यहाँ पे नौकरी मिला उनको। आपके इसको किस हिसाब से देख रहे हैं? मेरे को बहुत अच्छा लग रहा है कि ये हाना मतलब अच्छा सोशल काम कर रही है, तो मेरे को अच्छा लग रहा, बहुत अच्छा लग रहा। और उड़ीसा में उड़ीसा का फूड को प्रमोट करना इज़ अ वेरी गुड थिंग। मैंने पीपल आर हैविंग मोमोज, पीपल आर हैविंग ऑल लॉट ऑफ थिंग्स, बट उड़ीसा में उड़ीसा का फूड को बहुत प्रमोशन मिलना चाहिए। निहाती भाव देखुले जहाँ रही सीधा सड़क आप चित्र देखि पारे, ये हूँ भुवनेश्वर स्थित चंद्रशेखरपुर डीएवी सम्मुखर, डीएवी स्कूल सम्मुखर रही, पखापाखि जो रही अनुष्ठान तरफ कहुई पखापाखि वर्तमान स्थित में 20 रु अधिक लोक रोजगार क्षम करागला, 20 रु अधिक से जो रही प्रोत्साहन जोगे दिया जाए। वर्तमान स्थित में आहुरी लखाई पखापाखि 100 जन को एभली भाव में रोजगार क्षम कर। भुवनेश्वर कैमेरा पर्सन प्रशांत सहित शत्रुपा सामंतराय अर्गस न्यूज।